ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ସେଟା ଆମେ କହିବାକୁ ଚାହୁଁଛି, ଏବେ ମୁଁ କିଛି କହିପାରିବିନି ଯେଉଁ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେତେ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ ଆମେ କିଛି କହିପାରିବୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍, ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ, ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍। ତ କ୍ରାଇମ୍ ବ୍ରାଞ୍ଚ ତା'ର ସମୟ ନେଇକି ତା'ର ତଦନ୍ତ କରୁଛି, ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ ଡେଫିନେଟ୍ଲି ୱି ୱିଲ୍ ଟକ୍ ଅବାଉଟ୍। ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର ଅଲରେଡ଼ି ୱି ଆର୍ ଭେରି ଡିଷ୍ଟର୍ବ ୱିଥ୍ ଅଲ୍ ଦିସ୍ କ୍ୱେଶ୍ଚିନ୍ସ ଏଣ୍ଡ ଏଭ୍ରିଥିଙ୍ଗ। ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ଆମକୁ କିଛି କହିପାରିବିନି, ମୁଁ ସେସବୁ ବିଷୟରେ କିଛି କହିପାରିବିନି। ସେଟା ତ ମୁଁ କିଛି କହିପାରିବିନି, ଯେଉଁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ନିଷ୍ପତ୍ତି ନେବେ ଆମେ ତାକୁ ରେସ୍ପେକ୍ଟ କରିବୁ। ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ସକ୍ ଆଉ ଡିଷ୍ଟର୍ବରେ ଅଛୁ, ଆଉ ଆମ କେବେ ଭାବିବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ତୃତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି, ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମ୍ବ୍ରାଞ୍ଚ କରୁଛି, ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି।